ବିଭୀଷଣ ବୀର ହନୁମାନ ଅନୁଜ ଲକ୍ଷ୍ମଣ ଦେଖିଏ ଘଟଣା ମତେ ଲାଗେ ଆଚମ୍ବିତ ମୋହରି ସ୍ତୁତି ଗାଉଛି ଦୈତ୍ୟ ଦଶାନନ। ହଁ ଜ୍ୟେଷ୍ଠ ଭ୍ରାତ, ତବ ହସ୍ତେ ତାର ମୃତ୍ୟୁ ସୁନିଶ୍ଚିତ ଜାଣି ବନ୍ଦନା କରୁଛି ତବ ଶିବଦ ଯୁଗଳ। ବିନାଶୀ ରାମତେ ପରିତବାର କେରା କର କାହିଁକି ଆଉ ସଦା ମୋର ଚିତ୍ତ ରହିଆ ଥାଉ ନମ ସତ ନବଦେବୀ କେବେ ମୋର ପ୍ରିୟ ଭକ୍ତ ଜନ କି ଆଶ୍ଚର୍ଯ୍ୟ ଚାହୁଁ ଚାହୁଁ ଧନୁଷର ତେଜିଲେ ମୋ ପ୍ରଭୁ କଟୁବାଣୀ ଏତେବେଳେ ନ କହିବି ଯେବେ ପ୍ରଭୁ ମତେ ନ ମାରିବେ କେବେ ରାକ୍ଷସ ଜନ୍ମରୁ ମତେ ନ ମିଳିବ ପରିତ୍ରାଣ କେବେ।